प्रसिद्ध शैवपीठ हरिशंकर। आसंतु जीवा आउ जानिबा ए पीठर महत्व। ବଲାଙ୍ଗୀରର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏକ ପ୍ରାକୃତିକ ପରିବେଶ ଭିତରେ ବିରାଜୁଛନ୍ତି ବାବା ହରିଶଙ୍କର। ପଶ୍ଚିମ ଓଡ଼ିଶା ପରିଭ୍ରମଣରେ ଆସିଥିବା ପର୍ଯ୍ୟଟକମାନେ ହରିଶଙ୍କରଙ୍କ କଥା ବେଶୀ ମନେ ପକାଇଥାନ୍ତି। ହରିଶଙ୍କର ମନ୍ଦିରକୁ ରାଜା ବୈଜଳ ଦେବୀଙ୍କ ରାଣୀ ଦୁର୍ଲଭା ଦେବୀ ନିର୍ମାଣ କରିଛନ୍ତି। ଏଠାକୁ ଆସି ଭକ୍ତମାନେ ହରିଶଙ୍କରଙ୍କୁ ଦର୍ଶନ କରିବା ସହ ଗନ୍ଧମାର୍ଦ୍ଦନ ପର୍ବତାରୋହଣର ରୋଚକ ଅନୁଭୂତି ଲାଭ କରନ୍ତି। ଏହାସହ ମନ୍ଦିର ସନ୍ନିକଟରେ ବହୁଛି ଏକ ଚିରସ୍ରୋତା ଝରଣା, ଯେଉଁଠି ସ୍ନାନ କରି ପ୍ରଭୁ ହରିଶଙ୍କରଙ୍କୁ ପୂଜା କଲେ ପାପରୁ ମୁକ୍ତି ମିଳିଥାଏ। ବିଭିନ୍ନ ପ୍ରକାର ଉଦ୍ଭିଦ ଓ ଜୀବଜନ୍ତୁରେ ପରିପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଏକ ସୁନ୍ଦର ଉଦ୍ୟାନ ରହିଛି, ଯାହା ଏହି ପର୍ଯ୍ୟଟନସ୍ଥଳୀର ଶୋଭାକୁ ଦ୍ୱିଗୁଣିତ କରିଥାଏ। ପାଟଣେଶ୍ୱର ମନ୍ଦିର ବୁଲିବା ପରେ ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ ହେଲେ ହରିଶଙ୍କର ମନ୍ଦିରକୁ ଯାଆନ୍ତୁ। ବଲାଙ୍ଗୀର ସଦର ମହକୁମାଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ହରିଶଙ୍କର ଶୈବପୀଠ।